सुना 1650 टଙ୍କା ଶସ୍ତା ହେଲା। ସୁନା ଗହଣା କିଣିବାକୁ ଚାହୁଁଥିବା ଗ୍ରାହକମାନଙ୍କ ଲାଗି ଖୁସି ଖବର। ରାଜଧାନୀରେ ଗୋଟିଏ ଦିନରେ ସୁନା ଦାମରେ 1650 ଟଙ୍କା ଭଳି ବଡ଼ ଧରଣର ହ୍ରାସ ଘଟିଛି। ଏହାର ପ୍ରଭାବ 22 କ୍ୟାରେଟର ସୁନା 10 ଗ୍ରାମ ପିଛା ଦାମ 72,000 ଟଙ୍କାକୁ ଖସିଯାଇଛି। ଗତକାଲି ଏହି ଦର 73,650 ଟଙ୍କା। ସେହିପରି 24 କ୍ୟାରେଟର ସୁନା 10 ଗ୍ରାମ ପିଛା ଦାମ 1790 ଟଙ୍କା ହ୍ରାସ ପାଇଛି, 78,560 ଟଙ୍କା ହୋଇଛି। ଦିନକ ପୂର୍ବରୁ ଏହାର ଦାମ 80,000 ଟଙ୍କାରୁ ଅଧିକ ଥିଲା। ଚଳିତ ମାସ 1 ତାରିଖରେ 22 କ୍ୟାରେଟର ସୁନା ଦାମ 73,850 ଟଙ୍କା ଥିଲା। ଗୋଟିଏ ସପ୍ତାହ ମଧ୍ୟରେ ସେଥିରେ 4 ଦିନ ହ୍ରାସ ଘଟିଥିବା ବେଳେ 2 ଦିନ ଦାମ ଅପରିବର୍ତ୍ତିତ ହୋଇଥିଲା। କେବଳ ସୁନା ନୁହେଁ, ରୂପା ମଧ୍ୟ ଶସ୍ତା ହୋଇଛି। ରୂପାର କେଜି ପିଛା ଦାମ 3,000 ଟଙ୍କା ହ୍ରାସ ପାଇ 1,02,000 ଟଙ୍କାକୁ ଖସିଯାଇଛି। ସୁନା ଓ ରୂପା ଦାମରେ ଦେଖାଦେଇଥିବା ଏହି ବଡ଼ ଧରଣର ହ୍ରାସ ଗ୍ରାହକଙ୍କ ପାଇଁ ଉକ୍ତ ମୂଲ୍ୟବାନ ଧାତୁ କିଣିବା ଲାଗି ଭଲ ସୁଯୋଗ ଆଣିଛି। ତେବେ ଦାମରେ ଦେଖାଦେଇଥିବା ହ୍ରାସ କାରଣ ସମ୍ପର୍କରେ ବ୍ୟବସାୟୀମାନେ କିଛି କହିପାରୁନାହାନ୍ତି। ସାଧାରଣତଃ ସେୟାର ବଜାର ଓ ସୁନା ଦର ମଧ୍ୟରେ ବିପରୀତ ସମ୍ପର୍କ ରହିଥାଏ। ସେୟାର ବଜାର କମିଲେ ସୁନା ରୂପା ଦର ବୃଦ୍ଧି ପାଇଥାଏ କିମ୍ବା ସେୟାର ବଜାର ବଢ଼ିଲେ ସୁନା ରୂପା ଦର କମିବା ଦେଖିବାକୁ ମିଳିଥାଏ। କିନ୍ତୁ ବର୍ତ୍ତମାନ ଉଭୟ ଷ୍ଟକ୍ ବଜାର ସମେତ ସୁନା ଓ ରୂପା ଦର କମିବାରେ ଲାଗିଛି। ବିଶ୍ୱର ଭୂ ରାଜନୈତିକ ପରିସ୍ଥିତିରେ ହୋଇଥିବା ପରିବର୍ତ୍ତନ ଫଳରେ ଏଭଳି ଧାରଣା ଦେଖିବାକୁ ମିଳିଛି ବୋଲି କିଛି ବଜାର ବିଶେଷଜ୍ଞ ମତ ଦେଉଛନ୍ତି।